ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଜି ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ପଶୁ ଆଉ ମଣିଷଙ୍କ ଭିତରେ ସବୁଠାରୁ ବିଶ୍ୱାସୀ ଲୋକ କିଏ? ସବୁଠାରୁ ସବୁଠାରୁ ବିଶ୍ୱାସୀ ଲୋକ ହେଉଛି ପଶୁମାନେ। ଆପଣ ପଶୁମାନଙ୍କୁ ରଖିବେ ଘରେ, କେମିତି ସେ ଆପଣଙ୍କ କଥା ମାନୁଛନ୍ତି, ସବୁକିଛି କରୁଛନ୍ତି। ଆପଣ ମନ ଦୁଃଖ କଲେ ସିଏ ମନ ଦୁଃଖ କରୁଛନ୍ତି। କିନ୍ତୁ ମଣିଷ ଯେତେବେଳେ ଆପଣ ମନ ଦୁଃଖ କରିଥିବେ, ସିଏ କେବେ ମନ ଦୁଃଖ କରିବେନି। ଏଇଟା ହେଉଛି ପଶୁ ଆଉ ମଣିଷ ଭିତରେ ମଣିଷତ୍ୱ। ମଣିଷ ମାନେ ହେଉଛନ୍ତି ସ୍ୱାର୍ଥପର। ଆପଣ ଜଣ ଗୋଟେ କାମ ଯଦି ଆପଣ ଯଦି ଗୋଟେ ଲୋକର କରିବେନି, ଯାହା ବି କରିବେ, କାମ କରୁଥିବେ କରୁଥିବେ ଭଲ ନ, ଆଉ ଗୋଟେ କାମ ଯଦି କିଛି ନ କଲେ ଗୋଟେ ଦିନ, ସିଏ କହିବେ ଏଇଟା ସ୍ୱାର୍ଥପର, ମାନେ ଆମେ ହେଉଛୁ ଖରାପ। ସେଥିପାଇଁ ପଶୁ ଜାତି ସବୁଠୁ ଭଲ, ମଣିଷ ଜାତି ସବୁଠୁ ଖରାପ। ଆଉ ଗୋଟେ ବୟସ ଥାଏ, ଯେତେବେଳେ ଆପଣ ବାହା ହେଇଯିବେ, ସେତେବେଳେ ଆକ୍ଚୁଆଲି ଲୋକମାନଙ୍କୁ ଚିହ୍ନିବାକୁ ମିଳେ। ବାହାଘର ପୂର୍ବରୁ ଆମେ ଚିହ୍ନି ପାରୁନୁ କେଉଁ ଲୋକ କେମିତିଆ କ'ଣ। ସେଥିପାଇଁ ଲୋକମାନେ କୁହନ୍ତିନି, ତୁ ବାହା ହେଇଯା, ଜାଣିପାରିବୁ କ'ଣ ନାହିଁ କ'ଣ। ବର୍ତ୍ତମାନ ଜିନିଷ ହେଲା ସେଇଆ। ବାହାଘର ପରେ ଜଣାପଡ଼େ ଆକ୍ଚୁଆଲି ପ୍ରକୃତ ବନ୍ଧୁ କିଏ, ପ୍ରକୃତ ଲୋକ କିଏ, ଆଉ ତୁମ ସାଙ୍ଗରେ କିଏ ଆଗକୁ ସମ୍ପର୍କ ଗଢ଼ିପାରିବ। ବାହାଘର ପରେ ଜଣାପଡ଼େ। ହେଲା, ଏତିକି ହେଉଛି ଜିନିଷ ସବୁ। ଆଉ ମଣିଷ ଜାତି ସ୍ୱାର୍ଥପର। ମଣିଷକୁ ବିଶ୍ୱାସ କରିବାଟା ହିଁ ଖରାପ। ସେଥିପାଇଁ କାହାକୁ ବିଶ୍ୱାସ, କାହାକୁ ଭଲ ପାଇବା, ଏଗୁଡ଼ା ମଣିଷ ଭିତରେ ଦେବା କଥା ନୁହଁ। ଏତିକି କହିବାର ଥିଲା ମୋର। ଧନ୍ୟବାଦ।